रे ମା ଆଜ୍ଞା ବୋଉ। ଆଜି ସନ୍ଧ୍ୟାବେଳେ କ'ଣ ବନେଇବା? ଭେଜ୍ ଚାଉମିନ୍ ଟିକେ ବନଉନାହାନ୍ତି ବୋଉ। ପ୍ରଥମେ କଡ଼େଇରେ ପାଣି ଗରମ କରିବା, ସେଥିରେ କିଛି ଲୁଣ ତେଲ ପକାଇବା, ପାଣି ଫୁଟିଲା ପରେ ଚାଉମିନ୍ ପକାଇବା, ସେଥିରେ କିଛି ଛତୁ, କ୍ୟାପ୍ସିକମ୍, ବନ୍ଧାକୋବି, ଟମାଟୋ କାଟିବା ଭିତରେ ମୋର ଚାଉମିନ୍ ଏପଟରେ ହେଇଗଲାଣି। ଚାଉମିନ୍କୁ ଛାଣି ଥଣ୍ଡା ପାଣିରେ ପକାଇବା। ଏହାପରେ ସୋୟାବିନ୍କୁ ଗରମ ପାଣିରେ ପକାଇବା। ଗାଜର, ପିଆଜ, ରସୁଣକୁ କାଟି ନେଲି। କଡ଼େଇ ଗରମ କରି ସେଥିରେ ତେଲ ପକାଇଲି। ଜିରା, ଅଦା, କଞ୍ଚାଲଙ୍କା, ରସୁଣ, କଟା ପିଆଜ ପକାଇ ଭଲ ଭାବରେ ଭାଜି ନେଲି। ସେଥିରେ କଟା ଯାଇଥିବା ପରିବାକୁ ପକାଇ ସ୍ୱାଦ ଅନୁଯାୟୀ ଲୁଣ, ମରିଚ ଗୁଣ୍ଡ ପକାଇଲି ଓ ବତୁରା ହୋଇଥିବା ସୋୟାବିନ୍କୁ ପକାଇ ସେଥିରେ ଭିନେଗାର, ସୋୟା ସସ୍, ଟମାଟୋ ସସ୍, ଚିଲି ସସ୍ ଓ କିଛି ସେଜୱାନ୍ ଚଟଣି ପକାଇ ଭଲ ଭାବରେ ଭାଜି ନେଲି। ଏହାପରେ ସେଥିରେ ଚାଉମିନ୍ ମସଲା, ଗରମ ମସଲା, କିଛି ଗ୍ରୀନ୍ ମଟର ପକାଇ ଏଗୁଡ଼ିକ ଭଲ ଭାବରେ ହେଲା ପରେ ସେଥିରେ ଚାଉମିନ୍କୁ ପକାଇ ଭଲ ଭାବରେ ସାଇଲି। ଉପରେ କିଛି ଧନିଆ ପତ୍ର ପକାଇ ପ୍ରସ୍ତୁତ ହୋଇଗଲା ମୋର ଭେଜ୍ ଚାଉମିନ୍। ନେ ମା ଟେଷ୍ଟ କର। ବଢ଼ିଆ ହେଇଛି ବୋଉ, ମସ୍ତ ଲାଗୁଛି।